ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଉମିନ୍ ବନେଇବା ଶିଖିବା, ଯେମିତି ଷ୍ଟ୍ରିଟ୍ ଫୁଡ଼୍ରେ ବନାଯାଏ। ତ ପ୍ରଥମେ ଆମେ ତେଲ ଗରମ କରିବା, ସେଥିରେ କିଛି ଅଣ୍ଡା ଆଡ଼୍ କରିବା। ଅଣ୍ଡାକୁ ଭଲ ଭାବରେ ଆମଲେଟ୍ କରିବା। ଆମେ ଆମଲେଟ୍ କରିକି ତାକୁ ଆମେ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ଏବେ ଆମେ ଅଣ୍ଡାକୁ 3ଟା ଅଣ୍ଡା ବାଡ଼େଇଛେ, ତ ସେଥିପାଇଁ ଆମେ ଟିକେ ତାକୁ ଭଲ ଭାବରେ ସିଝେଇ ନେବା, ମାନେ ପୁରା ଆମଲେଟ୍ ବନେଇ ନେବା ଭଲସେ। ତ ତାକୁ ଆମେ ଆଡ଼୍ ହେଇଗଲା ପରେ ବାସ୍ ଦେଖନ୍ତୁ କେମିତି ଯେମିତି କରୁଛେ, ଆପଣ ସେଇଭଳିଆ ଆପଣ ଚାହିଁଲେ ଆପଣ ଘରେ କରିପାରିବେ, କୌଣସି ବାହାରକୁ ଯିବାକୁ ପଡ଼ିବନି। ତ ବର୍ଷା ପାଗ, ଆପଣ ଥରେ ଟ୍ରାଏ କରନ୍ତୁ, ଘରେ ଟ୍ରାଏ କରନ୍ତୁ, ତାପରେ ଆପଣ ଖାଇ କହିବେ କେମିତି ହେଲା, କେମିତି ଲାଗୁଛି। ଆଉ ଆପଣଙ୍କୁ ବି କୌଣସି ଷ୍ଟ୍ରିଟ୍ ଫୁଡ଼୍ ଯାଇକି ଆଣିବାକୁ ପଡ଼ିବନି, ଆପଣ ଘରେ ବନେଇ ପାରିବେ ବହୁତ ସହଜରେ। ତ ଅଣ୍ଡାକୁ ଏଇଭଳି ଭାବରେ ବାସ୍ ଭୁଜିଆ ବନେଇଦେବେ ଏଇଭଳି ଭାବରେ। ତ ଭୁଜିଆ ହେଇଗଲା ପରେ ସେଥିରେ ଆମେ ଚାଉମିନ୍ ଆଡ଼୍ କରିବା। ତ ଆପଣ ଯେତିକି ଖାଇବେ ସେତିକି ଆଡ଼୍ କରିବେ। ଆପଣ ପ୍ରଥମେ ଚାଉମିନ୍କୁ ଭଲ ଭାବରେ ସିଝେଇ ନେଇଥିବେ। ସିଝେଇ ନେଲା ପରେ ସେଥିରେ କିଛି ତେଲ ପକାଇ ଦେଇଥିବେ, କାରଣ ଚାଉମିନ୍ ଯେମିତି ନିଜ ନିଜ ଭିତରେ ଚିପକି ନଯିବ। ତ ତାପରେ ଆମେ କୋବିକୁ ଫ୍ରାଏ କରି ରଖିଥିବା, ଦେନ୍ କିଛି ଚିକେନ୍ ଆଡ଼୍ କରିବା। ତ ଏଇଟା ଆମର ଏଗ୍ ଚିକେନ୍ ଚାଉମିନ୍ ହେଉଛି, ତ ଚିକେନ୍ ଆଡ଼୍ କରିବା, ଭଲ ଭାବରେ ଚିକେନ୍ ଆଡ଼୍ କରିବା। ଚିକେନ୍ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ଦେନ୍ ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ସେଥିରେ ଚାଇନା ସଲ୍ଟ ଆଡ଼୍ କରିବା। ଚାଇନା ସଲ୍ଟ ଆଡ଼୍ କଲେ ଆମର ଚାଇନିଜ୍ ଯେଉଁ ଆଇଟମ୍ ସେଥିରେ ବହୁତ ଭଲ ଫ୍ଲେଭର୍ ଆସିବ। ଏବଂ କିଛି ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଚିକେନ୍ ମସଲା, ଆଉ ଆମର ଗୋଟେ ସିକ୍ରେଟ୍ ମସଲା ରହୁଛି। ଦେନ୍ ଆମେ ସେଥିରେ ଚିଲି ସସ୍, ସୋୟା ସସ୍ ଆଉ କିଛି କଲର୍ ମାରିକି ତାକୁ ଭଲ ଭାବରେ ମିକ୍ସ କରିବା। କଲର୍ଟା ଅପସନାଲ୍ ରହୁଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣ ମିକ୍ସ କରିବେ, ବହୁତ ଭଲ ଭାବରେ ମିକ୍ସ କରିବେ, କାରଣ ଯେମିତିକି ସୋୟା ସସ୍, ଚିଲି ସସ୍ ଏବଂ ଆମର ଯେଉଁ ମସଲା ପକାଇଲେ ଆମେ, ତ ଯେମିତି ସବୁଥିରେ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମିକ୍ସ କରିବେ। ତ ଦେଖନ୍ତୁ, ଏଇଟା ଆମର ମିକ୍ସ ହେଇଯାଇଛି। ତ ଏଥର ଆପଣ ପ୍ଲେଟ୍କୁ ବାହାର କରିକି ଆପଣ କିଛି ବଟର୍ ଦେଇକି ଆପଣ ଖାଇବେ। ତ ତାପରେ କହିବେ ଆପଣ ଟେଷ୍ଟ କେମିତି ଲାଗିଲା। ନାଇଁ, ଭିଡ଼ିଓଟି ବ୍ରେଡ଼୍ ଭଲ ଚପ୍। ଲାଗିଥିଲେ ପ୍ଲିଜ୍ ଲାଇକ୍, ଆଜ୍ଞା। ସେୟାର ଆଉ ନାଇଁ ସବସ୍କ୍ରାଇବ୍ ନାଇଁ। କରିବାକୁ ଜମା ଭୁଲିବେନି। ବହୁତ ବହୁତ ଧନ୍ୟବାଦ।